ସାଙ୍ଗମାନେ, ପ୍ରଥମ ଷ୍ଟେଜରେ ଆମ ବାପା ମା ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ। ଆମେ ସବୁ କିଛି ସେମାନଙ୍କ ସହିତ ସେୟାର କରୁଥିଲେ। ତାପରେ ଆସୁଛି ଦ୍ୱିତୀୟ ଷ୍ଟେଜ। ଦ୍ୱିତୀୟ ଷ୍ଟେଜରେ ସ୍କୁଲ ଆଉ କଲେଜ ଫ୍ରେଣ୍ଡସ୍ ମାନେ ଆମର ବେଷ୍ଟ ଫ୍ରେଣ୍ଡ ଥିଲେ। ଆମେ ସବୁ କିଛି ସେମାନଙ୍କୁ ସେୟାର କରୁଥିଲେ, ସେମାନେ ଆମକୁ ସମୟ ଦଉଥିଲେ, ଆମେ ତାଙ୍କୁ ସମୟ ଦଉଥିଲେ। ନେକ୍ସଟ ଥାର୍ଡ ଷ୍ଟେଜ ହେଉଛି ଆମର ଗୋଟେ ୱାଇଫର ବେଷ୍ଟ ଫ୍ରେଣ୍ଡ ହେଉଛି ହଜବେଣ୍ଡ ଆଉ ଗୋଟେ ହଜବେଣ୍ଡର ବେଷ୍ଟ ଫ୍ରେଣ୍ଡ ହେଉଛି ୱାଇଫ। ସେମାନେ ଆମ ଜୀବନର ଶେଷ ନିଶ୍ୱାସ ଯାଏଁ ଆମ ସାଥିରେ ରହିବେ। ଆଉ ସେ ସମୟରେ ଆମ କଲେଜ ଫ୍ରେଣ୍ଡସ୍ ମାନେ ମଧ୍ୟ ଆମକୁ ସମୟ ଦେଇପାରିବେ ନାହିଁ ଆଉ ପିତାମାତାଙ୍କୁ ଆମେ କିଛି କହିପାରିବା ନାହିଁ, କାରଣ ସେମାନେ ପରିଣତ ଅବସ୍ଥାରେ ଥିବେ। କିଛି ଜିନିଷ ଆମେ ଯଦି କହିବା ତ ଆମ ଟେନସନରେ ସେମାନେ ଟେନସନ ହେବେ ଆଉ ସେମାନେ ରୋଗଗ୍ରସ୍ତ ହେବେ ଆଉ ଦୁଃଖରେ ଭାଙ୍ଗି ପଡ଼ିବେ। ତେଣୁ ଯିଏ ଆମର ଶେଷ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ତାକୁ ଆମେ ସମ୍ଭାଳିକି ରଖିବା। ଦେଖିବ, ଲାଇଫଟା ପୁରା ହାପିରେ ବିତିବ।